ପିପିଳିଆ କମ୍ପ୍ୟୁଟର ସେଣ୍ଟରର ବଣଭୋଜି ଉତ୍ସବ ଘଟଗାଁ ବ୍ଲକ ପିପିଳିଆ ଏଜୁ ୱେବ୍ ଟେକ୍ନୋଲୋଜି କମ୍ପ୍ୟୁଟର ସେଣ୍ଟରର ବାର୍ଷିକ ବଣଭୋଜି ଉତ୍ସବ ସ୍ଥାନୀୟ ରଘୁଗୁଡ଼ା ହାତୀଖଣା ଡ୍ୟାମ୍ଠାରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ମୁଖ୍ୟ ଦୀପ୍ତିରଞ୍ଜନ ମହାନ୍ତ, ପରିଚାଳନା ସହଯୋଗୀ ରବୀନ୍ଦ୍ର ରାୟ, ଦେଶବନ୍ଧୁ ଚିତ୍ତରଞ୍ଜନ ମହାନ୍ତ ସମେତ ଛାତ୍ରଛାତ୍ରୀମାନେ ଭୋଜିରେ ଉପସ୍ଥିତ ଥିଲେ। ବିର ରିପୋର୍ଟ କେଡି ନ୍ୟୁଜୁଡ଼ିଆ। ଲୁଣ ଦେଇଦେବୁ ଯା, ଲୁଣ ଦେଇଦେବୁ ଟିକେ ଟିକେ ଯା।